नमस्कार जय जगन्नाथ यमी फॉर टॉमी रो गुडे फ्रेश न्यू एपिसोड को मु काजल आपण मन को वेलकम करू छी आज ऐसे की पहुंची जाई छी चिल्लीकारे जदी चिल्लीका आउछंदी चिल्लीका ढाबा रे खाइबे नि ताले मजा चलन त जिबा चिल्लीका ढाबा देखिबा तांकर कोन कोन केमती फूड रहू छी केमती कोन प्रिपरेशन रहू छी आ पूरा मु त भाबे के आछी गुडे कंकड आ चिंगुडी खाई के आसीबी चलन त जिबा देखिबा आ खाई के तांकर टेस्ट करिबा ହେଲା ସୁବୋଧ ଆକ୍ଚୁଆଲି ମୁଁ ଆସିଛି ରାଉରକେଲାରୁ ଏଇଠି ବେଶୀ ଭଲ ଲାଗେ ମୁଁ ଯେତିକି ଶୁଣିଥିଲି ରିଭ୍ୟୁରେ ମଧ୍ୟ କଙ୍କଡ଼ା ଯେଉଁ ଥାଏ ଗ୍ରୀନ୍ କଙ୍କଡ଼ା ଗୋଟେ ଏଇଟା ବହୁତ ବଢ଼ିଆ ମିଳେ ଏଇଠି ଆଉ ରିଭ୍ୟୁ ବହୁତ ଭଲ ଥିଲା ତା ସହିତ ଆଜି ଟେଷ୍ଟ କଲି ଆମର ଚିଙ୍ଗୁଡ଼ି ପେପର୍ ଫ୍ରାଏ ପୁରା ପ୍ରନ୍ ପେପର୍ ଫ୍ରାଏ ବହୁତ ବଢ଼ିଆ ଲାଗିଲା ଟେଷ୍ଟ ଆପଣ ଫ୍ୟାମିଲି ସହିତ ଆସନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ ବି ଆସନ୍ତୁ ମଜା ନେବେ ଖାଇବା ଏକଦମ ବଢ଼ିଆ ଫୁଲ୍ ସାଟିସ୍ଫାଏ ରିଜନେବୁଲ୍ ପ୍ରାଇସ୍ରେ ମଧ୍ୟ ମିଳୁଛି ଆଉ କିଛି ଜଣ ଲୋକ ଅଛନ୍ତି କୁହନ୍ତି ବହୁତ ମାନେ କ୍ରାଉଡ଼ ସମୟରେ ବେଳେ ପ୍ରୋବ୍ଲେମ୍ ହୁଏ କିନ୍ତୁ ସେମିତି କିଛି ନାହିଁ ଆଉ ଷ୍ଟାଫ୍ମାନଙ୍କର ବିହେଭିଅର୍ ବହୁତ ବଢ଼ିଆ ମୁଁ ଫୁଲ୍ଲି ସାଟିସ୍ଫାଏଡ୍ ଆଉ ଆଶା କରିବି ନେକ୍ସଟ ଇୟର୍ ବି ଆଉଥରେ ଆସିବା ପାଇଁ ସୂର୍ଯ୍ୟନାରାୟଣ ଦାସ କଟକରୁ ଆସିଛି ଶୁଣିଲି ଏଠି ଭଲ ଚୁଙ୍ଗୁଡ଼ି କଙ୍କଡ଼ା ଭଲ ନଗଦ ଚୁଙ୍ଗୁଡ଼ି ଭଲ ମିଳିବ ଏଠି ଆସିଛି ଫ୍ୟାମିଲି ନେଇ ଖାଇବାକୁ ସ୍ପେଶାଲି ଏଠି କଙ୍କଡ଼ା ଚିଙ୍ଗୁଡ଼ି ଆଉ ଖଇଙ୍ଗା ମାଛ ପାମ୍ପଲେଟ୍ ମାଛ ବେକ୍ତା ମାଛ ଆଉ ବହୁତ ଫେମସ୍ କଙ୍କଡ଼ା ଚିଙ୍ଗୁଡ଼ି ଏଠି ବହୁତ ପ୍ରକାର ବି ଅଛି ଆଉ କଙ୍କଡ଼ାର ତ ବହୁତ ଭେରାଇଟି ଅଛି 150 ଷ୍ଟାର୍ଟିଂ କଙ୍କଡ଼ା ଆମର ଯେହେତୁ 3000-4000 ପର୍ଯ୍ୟନ୍ତ ଅଛି ଆଉ ବହୁତ ଭେରାଇଟିର ବି ଚିଙ୍ଗୁଡ଼ି ଅଛି ଟାଇଗର୍ ପ୍ରନ୍ ଅଛି ଲବଷ୍ଟର୍ ଅଛି ଆଉ ଛୋଟ ପ୍ରନ୍ ବି ଅଛି ଆସିଥିଲୁ ଆଉ ଚିଲିକି ଢାବାରେ ଆସି ଖାଇଲୁ ବହୁତ ଭଲ ଟେଷ୍ଟି ଆଉ ସମସ୍ତଙ୍କୁ କହୁଛୁ ସମସ୍ତେ ଆସି ଖାଇକି ଯିବେ।
ଏବେ ଆସିକି ପହଞ୍ଚିଗଲା ଚିଲିକା ଢାବାର କିଛି ସ୍ପେଶାଲ ଆଇଟମ୍। ତ ମୁଁ ଆପଣମାନଙ୍କୁ କହୁଛି, ଏଇଟା ଅଛି ଆମର ଚିଲିକା ମାଛ, ଯେଉଁଟାକି ଖଙ୍ଗା ମାଛର ଗୋଟେ ଫ୍ରାଏ, କ୍ରାବ୍ ମସଲା, ତା ସହିତ ଗୋଟେ ଷ୍ଟାର୍ଟର ଆଇଟମ୍ ଦେଇଛନ୍ତି ପ୍ରନ୍ର ପ୍ରନ୍ ପିପର୍ ଫ୍ରାଏ। ତା ସହିତ ମୁଁ ସାଲାଡ଼ ଆଉ ରାଇସ୍ ବି ଅର୍ଡ଼ର କରିଛି। ମୁଁ ଖାଇକି ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ଗୋଟେ କଙ୍କଡ଼ା ଖାଇକି ଟ୍ରାଏ କରିବି। ଆପଣମାନେ ଦେଖୁଥିବେ କେତେ ବଡ଼ ବଡ଼ ଗୋଡ଼, ଦାନ୍ତରେ ମୋର ଭାଙ୍ଗିବନି, ଗୋଡ଼ଟା ପୁରା ଦାନ୍ତରେ ଭାଙ୍ଗି ପାରିଲିନି। ଯେମିତି କହନ୍ତି କ୍ରାବ୍ ଇଟିଂ ଇଜ୍ ଆନ୍ ଆର୍ଟ, ତ ସେମିତି ହିଁ କଙ୍କଡ଼ା ଖାଇବା ପାଇଁ ଆକ୍ଚୁଆଲି ଟ୍ୟାଲେଣ୍ଟ ଦରକାର। ତ ଭାଇଙ୍କୁ ମୁଁ କହିଲି, ଭାଇ ଭାଙ୍ଗିଦେଲେ। ଦେଖନ୍ତୁ ପୁରା ଭରପୁର ମାଂସ ତା ଭିତରେ, ଆଉ ଗୋଟେ ଗୋଡ଼ ସହିତ ଆପଣ ଭାତ ଖାଇବେ, ଆଉ କିଛି ଦରକାର ନାହିଁ। ମସଲା ମାନେ ପୁରା A1 ମସଲା, ମୁଁ ପିଓର ଯେଉଁ କହନ୍ତିନି କଙ୍କଡ଼ା ଝୋଳ ଖାଲି ଖାଇବାର ଗୋଟେ ମଜା ଅଲଗା ଥାଏ, ପୁରା ଆକ୍ଚୁଆଲି ସେମିତି ହିଁ ଲାଗୁଛି। ପୁରା ୟୁନିକ୍ ମସଲା, ନର୍ମାଲି ମସଲାଠୁ ଏଇ ମସଲା ଟିକେ ଡିଫରେଣ୍ଟ ଲାଗୁଛି। କେମିତି କଙ୍କଡ଼ା ଭିତରେ ମାଂସ ବାହାରୁଛି, ମାନେ କଙ୍କଡ଼ା ଭିତରେ ପୁରା ଭରପୁର ମାଂସ ଅଛି। ଯେଉଁ ଗ୍ରୀନ୍ କ୍ରାବ୍ କହନ୍ତି ନର୍ମାଲି, ସେଇଟା ହିଁ ମୁଁ ଅର୍ଡ଼ର କରିଥିଲି। ଏଇଟା ପର୍ ପ୍ଲେଟ୍ 1600 ଟଙ୍କା। ଆପଣମାନେ 2-3 ଜଣ ଆସିବେ, ଗୋଟେ ପ୍ଲେଟ୍ ଅର୍ଡ଼ର କରିକି ଆରାମସେ ଖାଇବେ, ବହୁତ ଏନ୍ଜୟେବୁଲ୍ ଲାଗିବ, ଆଉ ପୁରା ସଫିସିଏଣ୍ଟ ବି ରହିବ। ପ୍ରାଇସ୍ ଅଧିକ ନୁହେଁ, ରିଜନେବୁଲ୍ ପ୍ରାଇସ୍। ଯେହେତୁ ଗ୍ରୀନ୍ କ୍ରାବ୍, ତ ଏଇଟା ବହୁତ ରେୟାର୍ ମିଳେ, ସ୍ପେଶାଲି ଏଇ ଚିଲିକା ବଗେରା ଆଡ଼େ ମିଳେ। ପ୍ରନ୍ ଖାଇକି ଟ୍ରାଏ କରିବି। ପୁରା ଗୋଟେ ପ୍ରନ୍ରେ ଗୋଟେ ସ୍ମୋକି ଫ୍ଲେଭର ଆସୁଛି, ତା ସହିତ ଯେମିତି ଚିଲି ବାଲା ଫ୍ଲେଭର ଗୋଟେ ଥାଏ, ପିଆଜ ଆଉ କ୍ୟାପ୍ସିକମ୍ ତାର ଫ୍ଲେଭର ଆସୁଛି, ଆଉ ରିଏଲି ଗୋଟେ ବଢ଼ିଆ କମ୍ବାଇନ୍ ହେଇକି ଡିଶ୍ଟା ଦେଇଛନ୍ତି। ପ୍ରନ୍ର ବି ଗୋଟେ ବଢ଼ିଆ ଅରମା ଆଉ ଗୋଟେ ବଢ଼ିଆ ଫ୍ଲେଭର ଆସୁଛି, ଯେଉଁଟାକି ପିଆଜ ଆଉ ପିପରରେ ବହୁତ ବଢ଼ିଆ ସେ କମ୍ବାଇନ୍ ହେଇକି ଆସୁଛି। ତ ଖାଇବା ପାଇଁ ଆକ୍ଚୁଆଲି ବଢ଼ିଆ ଲାଗୁଛି। ବହୁତ ଜାଗାରେ ଆକ୍ଚୁଆଲି ପ୍ରନ୍, ଡ୍ରାଇ ପ୍ରନ୍, ଚିଲି ପ୍ରନ୍ ଏସବୁ ଖାଇଥିଲି, ବଟ୍ ଏଇଟା ଆକ୍ଚୁଆଲି ମୋତେ ବହୁତ ବେଷ୍ଟ ଲାଗିଲା। ତ ମୋତେ ତ ଦେଖିକି ଆଉ କଣ୍ଟ୍ରୋଲ ହେଉନି, ମୋତେ ଭୋକ ବହୁତ ଜୋରସେ ଲାଗିଲାଣି। ମୁଁ ଏବେ ଯାଉଛି ଖାଇବି। ଆପଣମାନେ ଦେଖିଲେ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଓକେ ଗାଇସ୍, ସି ୟୁ ଇନ୍ ଦ ନେକ୍ସଟ ବ୍ଲଗ୍। ଟିଲ୍ ଦେନ୍ ଟେକ୍ କେୟାର, ବାଏ।